ଜୟ ଜଗନ୍ନାଥ। ସାହିତ୍ୟ ଇନ୍ଦ୍ରଧନୁ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ସବୁ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି ଯେ ସରଳାର୍ଥ ଆମେ କିପରି ଲେଖିବା ଓ ଏହାର ଶୈଳୀ ଓ ସୋପାନ କିପରି ଭାବରେ ଆମେ ସରଳାର୍ଥ ଲେଖିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆମକୁ 5 ମାର୍କ ମିଳିବ। ଏବଂ ବୋର୍ଡ଼ ପରୀକ୍ଷା ପାଇଁ ଯଦି ପ୍ରସ୍ତୁତ ହେଉଥାଅ ତାହେଲେ ଏଇ ଶୈଳୀ ଓ ସୋପାନ ଏବଂ କୌଶଳକୁ ଅନୁକରଣ କରିବ। ଏହାଦ୍ୱାରା ଆମକୁ ଠିକ୍ ଉପଯୁକ୍ତ ନମ୍ବର ମଧ୍ୟ ମିଳିବ। ତାହେଲେ ଆମେ ପ୍ରକୃତ ସୋପାନ ଦେଖି ଯିବା। ପ୍ରଥମ ସୋପାନ, ପ୍ରଥମ ସୋପାନ ହେଉଛି ପ୍ରାରମ୍ଭ। ଏଥିପାଇଁ ଆମକୁ ନମ୍ବର ମିଳିବନି, କିନ୍ତୁ ଆମେ ପ୍ରକୃତରେ ନିୟମ ଅନୁସାରେ ଲେଖିବାକୁ ପଡ଼ିବ, ଯେହେତୁ ନିୟମ ଦେଇକି ଆମକୁ ଯିବାକୁ ପଡ଼ିବ। ଏଥିରେ କ'ଣ ରହିବ ନା ଆମେ ଯେଉଁ ପଦ୍ୟ ପଦ୍ୟାଂଶଟି ରଖିବା ବା ଯେଉଁ ପଦ୍ୟାଂଶଟିକୁ ଆମେ ସରଳାର୍ଥ କରିବା ବା ଯେଉଁ ଗଦ୍ୟାଂଶଟି ଆମେ ସରଳାର୍ଥ କରିବା, ଆମେ ସେଇ ପଦ୍ୟାଂଶ ସେଠି ଉଦ୍ଧୃତ କରିବା ହେଲା। ତାପରେ ଦ୍ୱିତୀୟ ସୋପାନ, ସେ ପଦ୍ୟାଂଶଟି ଉଦ୍ଧୃତ କରିବା। ତା ଦ୍ୱିତୀୟ ସୋପାନ କ'ଣ ନା କବି, କବିତାର ନାମ କିମ୍ବା ଗଦ୍ୟର ନାମ। ଯଦି ଆମେ କବିତାଟିଏ ନେଇଥିବା କିମ୍ବା ପଦ୍ୟଟିଏ ନେଇଥିବା, ଆମେ ପଦ୍ୟର ନାମଟି ଲେଖିବା। ଯଦି ଆମେ ଗଦ୍ୟଟିଏ ନେଇଥିବା, ମାନେ ଗଦ୍ୟର ଉଦ୍ଧୃତାଂଶଟି ନେଇଥିବା ବା ଗଦ୍ୟାଂଶଟି ନେଇଥିବା, ଆମେ ଏଠି ଗଦ୍ୟର ନାମ ରଖିବା। ଏବଂ କେଉଁ ବହିରୁ ଆସିଛି, କେଉଁ ବହିରୁ ଆସିଛି, କେଉଁ ଶ୍ରେଣୀର କେଉଁ ବହିରୁ ଆସିଛି ତାକୁ ମଧ୍ୟ ରଖିବା। ତାକୁ ରଖିବା ଦ୍ୱାରା କ'ଣ ହେବ ନା ଆମକୁ ଏଠି 5 ମାର୍କ, ସରି 0.5, ଅଧା ମାର୍କ ମିଳିବ ହେଲା, ଅଧା ମାର୍କ ମିଳିବ ଏଇ 0.5। ତାପରେ କବିତା ବା ଗଦ୍ୟର ନାମ ଆମେ ଲେଖିବା, ଏ କେଉଁ ବହିରୁ ଆସେ ତାକୁ ମଧ୍ୟ ଲେଖିବା। ତାପରେ ଆମେ କ'ଣ କରିବା ନା ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ହେବ ନା କବି, କବି ବା ଲେଖକ। ଯଦି ଆମେ ପଦ୍ୟଟିଏ, ପଦ୍ୟଟିର ପଦ୍ୟାଂଶଟିଏ ନେଇଥିବା ତାହେଲେ ଆମେ ଏଠି କବିଙ୍କ ବିଷୟରେ କହିବା ବା କବିଙ୍କ ନାଁ ଲେଖିବା। ଯଦି ଆମେ ଗଦ୍ୟାଂଶଟିଏ ନେଇଥିବା ତାହେଲେ ଏଠି ଆମେ ଲେଖକ ହେଲା, ଏଠି ଆମେ ଲେଖକଙ୍କର ନାଁ ଲେଖିବା ହେଲା। ଦେଖ, ଯଦି ଆମେ କବିଙ୍କର ନାଁ କିମ୍ବା ଲେଖକଙ୍କର ନାଁ ଲେଖୁନାହାନ୍ତି ତାହେଲେ ଆମକୁ ଏଠି 0.5 ନମ୍ବର ମିଳିବନି, ଅର୍ଥାତ୍ ଅଧା ନମ୍ବର ଆମକୁ ମିଳିବନି। ତୁମେ ଯେତେ ଭଲ କରି ଲେଖିତ, ଯେତେ ବର୍ଣ୍ଣନା ସୁନ୍ଦର ହେଇଥାଉ, ଯେତେ ମନ୍ତବ୍ୟ ସୁନ୍ଦର ହେଇଥାଉ ବା ତୁମର ସୋପାନ ଠିକ୍ ଥାଉ, କିନ୍ତୁ କବିଙ୍କ ନାଁ ଲେଖିନ, କେଉଁଠୁ ଆସିଛି ଲେଖିନ, କି ବିଷୟବସ୍ତୁର ନାଁ ବି ଲେଖିନ, ତାହେଲେ ଆମକୁ ଏଠି ଅଧା ଅଧା ନମ୍ବର ହରାଇବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆମେ ଲେଖିବା। ତାହେଲେ ଆମେ କବିଙ୍କ ନାଁ ଲେଖିବା କଥା ସରିଗଲା। ତ ଏବେ କ'ଣ ନା କବି ବା ଲେଖକ, କବି ବା ଲେଖକ କ'ଣ କହିବାକୁ ଚାହୁଁଛନ୍ତି ସେଇ କବିରେ, ସେଇ କବିତାରେ ବା ପଦ୍ୟ ପଦ୍ୟାଂଶଟିରେ ବା ଗଦ୍ୟାଂଶଟିରେ ଆମକୁ ଲେଖିବାକୁ ପଡ଼ିବ ଗୋଟେ କିମ୍ବା ଦୁଇଟି ଧାଡ଼ିରେ ଯେ ସେ ତାଙ୍କର ପ୍ରସଙ୍ଗ କ'ଣ, ପ୍ରାସଙ୍ଗିକ ଉଦ୍ଦେଶ୍ୟ କ'ଣ, ବା ଏଇ ପଦ୍ୟାଂଶଟିରେ ସେ କ'ଣ ଆମକୁ ସୂଚେଇବାକୁ ଚାହୁଁଛନ୍ତି, ତାହାକୁ ଆମକୁ ଗୋଟେ ଧାରା କି ଗୋଟେ ଧାଡ଼ି କି ଦୁଇଟି ଧାଡ଼ିରେ ଲେଖିବାକୁ ପଡ଼ିବ। ତାହାକୁ କ'ଣ କୁହନ୍ତି ନା କେନ୍ଦ୍ରୀୟ ଭାବଧାରା ବା କବିଙ୍କର ମନ୍ତବ୍ୟ। ଏତିକିକୁ ଆମକୁ ଲେଖିବାକୁ ପଡ଼ିବ। ଏହାଦ୍ୱାରା ଏତିକି ଲେଖିଲେ ଆମକୁ 1 ମାର୍କ ମିଳିବ ହେଲା, ଏତିକି ଲେଖିଲେ ଆମକୁ 1 ମାର୍କ ମିଳିବ ହେଲା। ତାପରେ ଆମେ ଆସିବା 5 ଷ୍ଟେପ୍ ବା ପଞ୍ଚମ ସୋପାନ ଶୈଳୀକୁ। ଏଥିରେ କ'ଣ ଅଛି ନା ବର୍ଣ୍ଣନା। ବର୍ଣ୍ଣନା ମାନେ ବିଷୟବସ୍ତୁଟି ବା ଏଇ ଯେଉଁ ପଦ୍ୟାଂଶଟି ଆମେ ନେଇଥିବା କି ଯେଉଁ ଗଦ୍ୟାଂଶଟି ନେଇଥିବା ତାହା ଉପରେ ବିଶଦ ବର୍ଣ୍ଣନା ବା ବିଶ୍ଳେଷଣ, ତାକୁ ଆମେ ବିଶ୍ଳେଷଣ କରିବା, ଆନାଲିସିସ୍ କରିକି ଲେଖିବା। କ'ଣ ବିଷୟବସ୍ତୁଟିର ବ୍ୟାଖ୍ୟା କରିବା। ଏକୁ ଆମେ ବେଶୀ ବି ସମୟ ନେବା ନାହିଁ, କାରଣ ଏକୁ ଆମେ 5ଟି ଧାଡ଼ି କିମ୍ବା 6ଟି ଧାଡ଼ିରେ ରଖିବା। କାରଣ ସରଳାର୍ଥଟି ଆମେ ଯେତେବେଳେ ଲେଖୁଛନ୍ତି ଆମକୁ 50ଟି ଶବ୍ଦରେ ଲେଖିବାକୁ ପଡ଼େ, କାରଣ ସେ 5 ମାର୍କ ଦେବେ ନା। ଆମକୁ 50 କିମ୍ବା ଅତି ଜୋରରେ 60ଟି ଶବ୍ଦରେ ଲେଖିବାକୁ ପଡ଼େ। ତେଣୁ ସେଇ ସୀମିତ ଶବ୍ଦ ଭିତରେ ଆମେ ସବୁ ସୋପାନ ଗୁଡ଼ିକୁ ରଖିବା। ସେଇ ଅନୁସାରେ ଆମେ ବର୍ଣ୍ଣନା ତ ବିଶଦ ଭାବରେ କରିବା, ତଥାପି ସୀମିତ ଶବ୍ଦ ଭିତରେ ରଖିବା। ବେଶୀ ବଡ଼ କଲେ ତୁମର ବି ସମୟ ପଳେଇବ, ତ ଅନ୍ୟ ପାଠ ଗୁଡ଼ିକ ଅଛି ନା, ତେଣୁ ସେଇ ଅନୁସାରେ ପ୍ରସ୍ତୁତ ହେଇକି ପରୀକ୍ଷା ହଲ୍କୁ ଯିବ। ଏବଂ ବିଷୟବସ୍ତୁର ବ୍ୟାଖ୍ୟା ରଖିବା ଓ ଏହାର ବିଶ୍ଳେଷଣ ମଧ୍ୟ ରଖିବା। ଏତିକି ଆମେ ରଖିଲେ ଆମକୁ ଏଠି 2.5 ମିଳିବ, ଅର୍ଥାତ୍ 2.5 ମାର୍କ ହେଲା, 2.5 ମାର୍କ ମିଳିବ। ତାପରେ ଶେଷ ସୋପାନ ବା ଶେଷ ଶୈଳୀଟି କ'ଣ ନା ନିଜସ୍ୱ ମତାମତ। ଆମର ଗୋଟେ ନିଜସ୍ୱ ମନ୍ତବ୍ୟ ରହିବ, ଅର୍ଥାତ୍ ଆମେ ଏଇ କବିତାଟିରୁ ବା ଏଇ ପଦ୍ୟାଂଶଟିରୁ ବା ଏଇ ଗଦ୍ୟାଂଶଟିରୁ ଆମେ କ'ଣ ଶିଖିଲେ ବା ଆମ ମନକୁ କିପରି ଭାବରେ ଛୁଇଁଲା ଏବଂ କବି ଏଠାରେ କ'ଣ ଦର୍ଶେଇଲେ, ଏଥିପାଇଁ ଆମେ ଆମ ନିଜସ୍ୱ ମତ ଗୋଟେ ରଖିବା। ମନେ ରଖ ପିଲାମାନେ, ଏଇ ନିଜସ୍ୱ ମତଟି ଯଦି ଆମେ ନ ରଖୁଛନ୍ତି ତାହେଲେ ଆମକୁ ଏଠି 0.5 ଅର୍ଥାତ୍ ଅଧା ମାର୍କ ହରାଇବାକୁ ପଡ଼ିବ। ଶେଷରେ ଆମର ନିଜସ୍ୱ ମନ୍ତବ୍ୟ ଯେଉଁଟା କୁହନ୍ତି ବା ମତାମତ, ସେଇଟା ଆମେ ରଖିବା। ଏଥିପାଇଁ ଆମକୁ 0.5 ମାର୍କ ମଧ୍ୟ ମିଳିବ ହେଲା। ତାପରେ ଏହିପରି ନିୟମାବଳୀକୁ ମାନିକି ଲେଖିଲେ ଆମକୁ 5 ନମ୍ବର ନିଶ୍ଚିତ ମିଳିବ। ଏ ନମ୍ବର ଆମର କେହି କାଟିପାରିବେ ନାହିଁ। ଏହା ଛଡ଼ା ଏହାର 3ଟି ସୋପାନ ମଧ୍ୟ ଅଛି। ଏହାର 3ଟି ସୋପାନ କ'ଣ ନା ଉପକ୍ରମ, ବର୍ଣ୍ଣନା ଓ ଉପସଂହାର। ଉପକ୍ରମରେ ଆମର କ'ଣ ରହିବ, ବର୍ଣ୍ଣନାରେ ଆମର କ'ଣ ରହିବ, ଉପସଂହାରରେ ଆମର କ'ଣ ରହିବ ଟିକେ ଦେଖିଦେବା। ଉଦାହରଣ ଦେଇକି ଆମେ ଏଠି ଦେଖିଦେବା। ଏହାକୁ ମଧ୍ୟ ମାନିକି ଲେଖିବାକୁ ପଡ଼ିବ। ଆସ ପିଲାମାନେ, ଉଦାହରଣକୁ ଦେଖିକି ବୁଝିଯିବା। ପ୍ରାରମ୍ଭ ବା ପ୍ରଥମ ସୋପାନ। ପ୍ରଥମ ସୋପାନଟି କ'ଣ ନା ଉପକ୍ରମ। ଏଥିରେ କ'ଣ ରହିବ? ପ୍ରଥମ ପଦର ପ୍ରଥମ 2ଟି ଶବ୍ଦ ଓ ଶେଷ ଧାଡ଼ିର ଶେଷ 2ଟି ଶବ୍ଦ ଏମିତି ଲେଖିବା। ଅର୍ଥାତ୍ ଯେଉଁ ପଦ୍ୟାଂଶଟି ଆମେ ନେଇଥିବା, ପଦ୍ୟାଂଶଟା ପ୍ରଥମ ଧାଡ଼ିର ପ୍ରଥମ 2ଟି ଶବ୍ଦ ରଖିବା। ଏଇ ଯେମିତି ମୁଁ ଲେଖିଛି, ମନେକର ପଦ୍ୟାଂଶଟି ଅଛି, କ'ଣ ଅଛି ନା ପୂତ ପୟୋଧି ବିଧୌତ ଶରୀରା ତାଲ ତମାଲ ସୁଶୋଭିତ ତୀରା। ଆମର ଏଠି ଏଇଠି ହେଲା ପଦ୍ୟାଂଶଟି ନାଇଁ। ତାହେଲେ ଏକୁ ଆମେ କେମିତି ଲେଖିବା ପ୍ରଥମ ସୋପାନରେ ବା ଉପକ୍ରମରେ ନା ପୂତ ପୟୋଧି dot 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 ସୁଶୋଭିତ ତୀରା। ହଁ, ଆଉ ଗୋଟେ କଥା, ତମେ ସବୁବେଳେ ଆପୋଷ୍ଟ୍ରଫି କମା ଭିତରେ, ଏଇ ଯେଉଁ କମା ଭିତରେ ରଖିବାକୁ ଚେଷ୍ଟା କରିବ। ହଁ, ଏଇ କମା ଟିକକ ବହୁତ ମୁଖ୍ୟ, ବୁଝିଲ? ତାପରେ ଉପକ୍ରମ ଆମେ ଲେଖୁଛନ୍ତି, ଉପକ୍ରମ ସରିନାହିଁ। ଏଇଠି ମୁଁ ଆହୁରି କହିଦେଉଛି ଯେ ଏଇ ପଦ୍ୟାଂଶଟି, ଅର୍ଥାତ୍ ଆମେ ଲେଖିବା ଉକ୍ତ ପଦ୍ୟଟିଏ ହୋଇଥିଲେ ପଦ୍ୟାଂଶଟି ଲେଖିବା, ଗଦ୍ୟଟିଏ ହୋଇଥିଲେ ଗଦ୍ୟାଂଶଟି ଲେଖିବା। ଅର୍ଥାତ୍ ଉକ୍ତ ପଦ୍ୟାଂଶଟି ଆମ ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଆମ ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଏଠାରେ ତୁମେ ବନ୍ଦେ ଉତ୍କଳ ଜନନୀ ଲେଖିବ। କାହିଁକି ନା ମୁଁ ଏ ବନ୍ଦେ ଉତ୍କଳ ଜନନୀର ଗୋଟିଏ ଉଦ୍ଧୃତାଂଶ ବା ପ୍ରଥମ ପଦଟି ନେଇଛି, ତେଣୁ ଶୀର୍ଷକରେ ତୁମେ ବନ୍ଦେ ଉତ୍କଳ ଜନନୀ ଲେଖିବ। ଏଠାରେ ତୁମେ ବନ୍ଦେ ଉତ୍କଳ ଜନନୀ ଲେଖିବ। କ'ଣ ଲେଖିବ ନା ଉକ୍ତ ପଦ୍ୟାଂଶଟି ଆମ ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ ଶୀର୍ଷକରୁ ଆସିଅଛି। ଏଥିପାଇଁ ତୁମକୁ 0.5 ମାର୍କ ମିଳିବ ହେଲା। ତାପରେ କ'ଣ କରିବ ନା ଏକ୍ଜାମ୍ପଲ୍ଟି ବି ମୁଁ ଦେଇଛି, କ'ଣ ନା ଉକ୍ତ ପଦ୍ୟାଂଶଟି ବା ଗଦ୍ୟାଂଶଟି ଆମ ପଠିତ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ ଶୀର୍ଷକରୁ ଆସିଅଛି ହେଲା। ତାପରେ ଯିବା, ତାପରେ କବି ବା ଲେଖକଙ୍କ ବିଷୟରେ ଲେଖିବା। ପ୍ରଥମରୁ କହିଛି କବି କିମ୍ବା ଲେଖକଙ୍କ ବିଷୟରେ ଯଦି ନ ଲେଖିବ, କବିଙ୍କ ନାଁଟି ମୁଖ୍ୟ, ତାଙ୍କ ବିଷୟରେ ମାନେ ତାଙ୍କ ନାଁଟି ଲେଖିବ। ଏଇଟା ସରଳାର୍ଥରେ ତାଙ୍କ କବିଙ୍କ ବିଷୟରେ କିଛି ମାନେ ଜନ୍ମ, ମୃତ୍ୟୁ କି ପିତା ମାତା, ଘର ଦ୍ୱାର ଏସବୁ ବିଷୟରେ କିଛି ଲେଖାଯାଏ ନାହିଁ, କେବଳ କବିଙ୍କ ନାଁଟି ଯଥେଷ୍ଟ ହେଲା। ସେସବୁ ଲେଖାଯାଏ ଆମର ଦୀର୍ଘ ଉତ୍ତରମୂଳକରେ। ତାହେଲେ ଆମେ କବିଙ୍କ ବିଷୟରେ ଲେଖିବା ମାନେ କବିଙ୍କର ନାଁଟି ଲେଖିବା। ପଦ୍ୟ ହୋଇଥିଲେ କବି ଲେଖିବା, ଗଦ୍ୟ ହୋଇଥିଲେ ଲେଖକଟି ଲେଖିବା। ତାହେଲେ କ'ଣ ଲେଖିବା? ଏଠାରେ ଆମେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ଲେଖିବା, କାରଣ ମୁଁ ଯେଉଁ ଉଦାହରଣଟି ଆଣିଛି ବା ଆମେ ଯେଉଁ ଉଦାହରଣଟି ଆଣିଛନ୍ତି ସେଟା ହେଉଛି ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି ବା ନେଇଛନ୍ତି। ଓ ସେ ବନ୍ଦେ ଉତ୍କଳ ଜନନୀ କବିତାଟି ବା ପଦ୍ୟାଂଶଟି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ତେଣୁ ଏଠି ଆମେ ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ଲେଖିବା ହେଲା ଆମ ଉଦାହରଣରେ। ଏଠାରେ କ'ଣ ଲେଖିବା ନା ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ହଁ ଏକାଛେକକେ ଲେଖିବା। ତାଙ୍କ ଲକ୍ଷ୍ମୀକାନ୍ତ ମହାପାତ୍ର ତ ଲେଖିଦେଲେ ତାଙ୍କ ନାମଟି, ଏଠି ଆମେ ଅଧା ମାର୍କ ପାଇଗଲେ। ପୁଣି ଏଠି କ'ଣ ଲେଖିବା ନା ସେ କ'ଣ କହିବାକୁ ଚାହିଁଛନ୍ତି ଏଇ ପଦ୍ୟଟିରେ, ଏଇ ପଦ୍ୟାଂଶଟିରେ, ବା କ'ଣ ସୂଚେଇବାକୁ ଚାହୁଁଛନ୍ତି, ତାଙ୍କର ମନ୍ତବ୍ୟ କ'ଣ ହେଲା ବା ତାଙ୍କର ପ୍ରସଙ୍ଗ କ'ଣ। ଅର୍ଥାତ୍ ଏଇ ଯେଉଁ ପଦ୍ୟାଂଶଟିର ପ୍ରସଙ୍ଗଟି ଆମେ ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ଲେଖିବା। ଲେଖିବା ଦ୍ୱାରା କ'ଣ ହେବ ନା ଆମକୁ 1 ମାର୍କ, ଆମକୁ 1 ମାର୍କ ମିଳିବ। ହେଲା, କବିଙ୍କ ବିଷୟରେ ଲେଖିବ, ଆମକୁ ହାଫ୍ ମାର୍କ ମିଳିବ। ତାପରେ ତାଙ୍କର ପ୍ରସଙ୍ଗଟି ଲେଖିକି ଲେଖିଲେ ଆମକୁ 1 ମାର୍କ ମିଳିବ। ଏଠି ଏଠାରେ ପ୍ରସଙ୍ଗ କ'ଣ ଅଛି ନା ଆମେ ଲେଖିବା ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମ ଉତ୍କଳ ଜନନୀଙ୍କର ପ୍ରକୃତି କିପରି ପାଦଧୌତ କରୁଛି ଓ ବୃକ୍ଷରାଶିର ସୌନ୍ଦର୍ଯ୍ୟକୁ ସେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଅଛନ୍ତି। ଏଇଟା ହେଲା ତାଙ୍କର ପ୍ରସଙ୍ଗ। ତାପରେ ଆମେ ଆସିବା, ଏଇଟା ଗଲା ଉପକ୍ରମ, ଉପକ୍ରମ ଏବଂ ପ୍ରଥମ ସୋପାନ, ପ୍ରଥମ ଦ୍ୱିତୀୟ ତୃତୀୟ ସୋପାନ ପଳେଇଲା। ହେଲା କି ଏଇଟା ହେଉଛି ପ୍ରଥମ ସୋପାନ ଗଲା। ଦ୍ୱିତୀୟ ସୋପାନ କ'ଣ ନା ଦ୍ୱିତୀୟ ସୋପାନ ହେଉଛି ବର୍ଣ୍ଣନା ବା କେନ୍ଦ୍ରୀୟ ଭାବଧାରା, ହେଲା, ବା ବିଶ୍ଳେଷଣ। ଏଥିରେ ବିଷୟବସ୍ତୁଟି ରହିବ, ଅର୍ଥାତ୍ ପଦଟିର ବିଶ୍ଳେଷଣ କରାଯିବ। ଆମେ ଯେଉଁ ପଦଟି ନେଇଛନ୍ତି ତାର ବିଶ୍ଳେଷଣ କରାଯିବ। ଯେଉଁ ପଦଟି ଆମେ ନେଇଛନ୍ତି, ଯେଉଁ ପଦର ପଦ୍ୟଟି ଆମେ ନେଇଛନ୍ତି ତାହାର ଏଠି ବିଶ୍ଳେଷଣ କରିବା। ବିଶ୍ଳେଷଣ ତା ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ସେଥିପାଇଁ ଆମକୁ କ'ଣ ମିଳିବ ନା 2.5 ମାର୍କ। କେତେ ମିଳିବ ନା 2.5 ବା 2.5 ମାର୍କ ମିଳିବ। ବାସ୍, ତାପରେ କ'ଣ କରିବା ନା ଶେଷ ସୋପାନ। ଶେଷ ସୋପାନଟି କ'ଣ? ଶେଷ ସୋପାନ ବା ତୃତୀୟ ସୋପାନ ହେଲା ଉପସଂହାର। ଉପସଂହାରରେ କ'ଣ ରହିବ? ଏଠାରେ କେବଳ ଆମ ନିଜସ୍ୱ ମତାମତଟିଏ ରଖିବା। ଆମେ ଶେଷରେ ଆମ ନିଜର ଗୋଟିଏ ମତାମତ ନିହାତି ଭାବରେ ରଖିବା, ନହେଲେ ଏଇଠି ଆମର ଅଧା ମାର୍କ ପଳେଇବ। ଦେବେନି। ତୁମେ ଯେତେ ଯାହା ଭଲକି ରଖିଥାଅ, ଯେତେ ସୁନ୍ଦର କରି ଲେଖିଥାଅ, ଯେତେ ବାଗେଇ ଚୁନେଇକି ରଖିଥାଅ, ଯଦି ଆମେ ଆମର ଶେଷ ମନ୍ତବ୍ୟଟି ରଖିନାହାନ୍ତି ସରଳାର୍ଥରେ, ଆମେ ଅଧା ମାର୍କ ହରାଉଛନ୍ତି। ତେଣୁ ସରଳାର୍ଥ ଲେଖିବା ପୂର୍ବରୁ ଆଉ ଲେଖି ସାରିଲା ପରେ ସମସ୍ତେ ମନେ ରଖିବ ଯେ ଆମେ ଗୋଟିଏ ମନ୍ତବ୍ୟ ଶେଷରେ ରଖୁଛନ୍ତି, ନିଜସ୍ୱ ମନ୍ତବ୍ୟ। ଆମର ଏଇ କବିତାରେ ଆମେ କ'ଣ ଶିଖିଲେ ବା କବି ଏଥିରେ କ'ଣ କହିବାକୁ ଚାହିଁଲେ, ସେଇ ମନ୍ତବ୍ୟ ଟିକକ ଗୋଟିଏ ଧାଡ଼ିରେ ଆମେ ଲେଖିବା। ହେଲା, ସେତିକି ନିଜସ୍ୱ ମତାମତଟିଏ ରହିବ। ହେଲା, ଯଦି ଆମେ ସେତିକି ଲେଖୁନାହାନ୍ତି ତାହେଲେ ଆମେ ଅଧା ମାର୍କ ହରାଇବା। ତାହେଲେ ଏଇ ନିଜସ୍ୱ ମତାମତଟି କ'ଣ? ଏଇ ନିଜସ୍ୱ ମନ୍ତବ୍ୟଟି ନ ଲେଖିଲେ ଆମକୁ 0.5 ମାର୍କ ମିଳିବନି। ତେଣୁ ସରଳାର୍ଥୀକୁ ତେଣୁ ଆମେ ଆମର ନିଜର ଗୋଟିଏ ମତାମତ ରଖିବା। ଅର୍ଥାତ୍ କେମିତି ନା ବାସ୍ତବିକ କବିଙ୍କ ଭାଷାରେ ବା କବି ବନ୍ଦେ ଉତ୍କଳ ଜନନୀଙ୍କ ବିଷୟରେ ଏଇଆ ଦର୍ଶାଇବା ପାଇଁ ଚାହିଁଛନ୍ତି, ଯାହା ଦର୍ଶାଇଥିବେ, ଯାହା କହିଥିବେ, ଆମର ମନ୍ତବ୍ୟ ଯାହା ଆମେ ଶିଖିଲେ ଆମେ ସେଇଟା ଲେଖିବା। ତେଣୁ ସରଳାର୍ଥ ଇଏ ତ ସରିଗଲା ଆମର ସରଳାର୍ଥର ମାନେ କିପରି ଲେଖିବା ସରଳାର୍ଥଟିକି। ତେଣୁ ସରଳାର୍ଥଟିକୁ ଠିକ୍ ନିୟମ ମାନି ଠିକ୍ ଶୈଳୀ ଓ ସୋପାନରେ ଲେଖିଲେ ତୁମକୁ 5 ନମ୍ବର ଦେବାରେ କେହି ହେଳା କରିବେ ନାହିଁ। ଯଦି ଆମେ ତାର ଠିକ୍ ଶୈଳୀ ଓ ସୋପାନ ଓ କୌଶଳ ଦେଇକି ନ ଯିବା, ଆମେ ଯେତେ ସୁନ୍ଦର କରି ଲେଖିଲେ ବି ଆମକୁ ସଠିକ୍ ନମ୍ବର ମିଳିବ ନାହିଁ। ଆପରେ ମଧ୍ୟ ଆହୁରି ତୁମକୁ ଟିକେ ସହଜ କରିଦେବା ପାଇଁ ମୁଁ ମଧ୍ୟ ଉଦାହରଣଟିକୁ ବୁଝେଇଛି। ଗୋଟିଏ ଉଦାହରଣ ଦେଇକି ତୁମକୁ ବୁଝେଇ ଦେଇଛି। ଦେଖନ୍ତୁ, ଉଦାହରଣଟି ହେଲା ସେଇ ଉଦାହରଣଟି କ'ଣ ହେଲା ନା ମୁଁ ଯେଉଁ ପଦ୍ୟାଂଶଟି ପ୍ରଥମେ ନେଇଛି ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ, ସେଇ ପଦ୍ୟାଂଶଟିକୁ ମୁଁ ବିଶଦ ଭାବରେ ବୁଝେଇ ଦେଇଛି। ଦେଖ ତାହେଲେ କ'ଣ ନା ପୂତ ପୟୋଧି ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ହେଲା, ପ୍ରଥମ ସୋପାନରେ ହେଲା, ଦେଖ ପ୍ରଥମ ସୋପାନରେ ଆମେ ଏହା ଲେଖିବା। କ'ଣ ଲେଖିବା ନା ପୂତ, ମୁଁ କହିଛି ପୂତ ପୟୋଧି ଡଟ୍ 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 ସୁଶୋଭିତ ତୀରା। ତାପରେ ଲେଖିବା ଉକ୍ତ ପଦ୍ୟାଂଶଟି। ମୁଁ କହିଛି ପ୍ରଥମେ କବିଙ୍କ ନାଁ ହେଉ କିମ୍ବା ଲେଖକଙ୍କ ନାଁ ହେଉ ଏବଂ କେଉଁଠୁ ଆସିଛି, କେଉଁ ଶ୍ରେଣୀରୁ ଆସିଛି, କେଉଁ କବିତାରୁ ବା କେଉଁ ପଦ୍ୟାଂଶରୁ ଆସିଛି ତାକୁ ଲେଖିବାକୁ ପଡ଼ିବ। ତେଣୁ ଆମେ ଏଇଠି ଲେଖିଦେଇଛି, ସେ ମୁଁ ପୁରା ଭଲ କରି ଲେଖିଦେଇଛି ଯେ ଉକ୍ତ ପଦ୍ୟାଂଶଟି ଆମର ପଠିତ ସାହିତ୍ୟ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଆସିଅଛି। ବାସ୍, ଆମକୁ ଅଧା ମାର୍କ ମିଳିଗଲା। ତାପରେ କ'ଣ କରିବା ନା ଏଠାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଲେଖ୍ୟ ପ୍ରସଙ୍ଗରେ ଉତ୍କଳ ଜନନୀର ପ୍ରାକୃତିକ ସୁଷମା ଓ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଅଛନ୍ତି। ଏତିକି ଲେଖିଲେ, ଅର୍ଥାତ୍ ଏଇଟା ହେଲା ପ୍ରସଙ୍ଗ ବା କବି କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଲେଖିବାକୁ ଚାହୁଁଛନ୍ତି ବା କ'ଣ ଦର୍ଶାଇବାକୁ ଚାହୁଁଛନ୍ତି। ଏଇ ପ୍ରସଙ୍ଗ ପାଇଁ ମଧ୍ୟ ଆମକୁ 0.5 ନୁହେଁ, ଏଠି 0.5 ମାର୍କ ମିଳିବ। ତାହେଲେ ତାପରେ କ'ଣ କରିବା ନା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ ନା ବର୍ଣ୍ଣନା। ଆମେ ଆମ ଉଦ୍ଧୃତାଂଶଟି ବା ଆମ ପଦ୍ୟାଂଶଟି ବା ଆମେ ଯେଉଁ ଅଂଶଟିକୁ ନେଇଛନ୍ତି ପଦ୍ୟରୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିଶଦ ଭାବରେ ବର୍ଣ୍ଣନା କରିବା। ଏ ବର୍ଣ୍ଣନା କଲାବେଳେ ମନେ ରଖିବ 5ଟି ଧାଡ଼ି ଏବଂ ସମୁଦାୟ 40 କି 50 ଶବ୍ଦରେ ଲେଖିବ। ହେଲା, 5ଟି ଧାଡ଼ିରେ ବର୍ଣ୍ଣନା କରିବ। ହଁ, ବର୍ଣ୍ଣନା କରିବା ପୂର୍ବରୁ ବା ଉପକ୍ରମ ପୂର୍ବରୁ ଟିକେ ଧ୍ୟାନ ଦେବ କ'ଣ ନା ଧାଡ଼ି ବଙ୍କା କରିବ ନାହିଁ, ଧାଡ଼ି ବଙ୍କା କରିକି ଲେଖିବ ନାହିଁ ଏବଂ ଯାହା ବି ଲେଖିବ ଶୁଦ୍ଧ ଭାବରେ ଲେଖିବ, ପରିଷ୍କାର ପରିଚ୍ଛନ୍ନ ଭାବରେ ଲେଖିବ। ଏହାଦ୍ୱାରା ପରୀକ୍ଷକ ଖୁସି ହୋଇଯିବ ଏବଂ ପରୀକ୍ଷକ ଯେତେବେଳେ ଖୁସି ହୋଇଯିବ, ତାକୁ ଖୁସି ଲାଗିବ, ସେ ନମ୍ବର ଦେବାରେ ହେଳା କରିବ ନାହିଁ। ଆଉ ତୁମେ ଯଦି ଆଲୁରା ବାଲୁରା କରିକି ଲେଞ୍ଜା ମେଞ୍ଜା କରି ଲେଖିଥିବ ତାକୁ ବିରକ୍ତ ଲାଗିବ। ହେଲା, ପୁରା ପରିଷ୍କାର କରିକି ଶୁଦ୍ଧ କରିକି ଲେଖିବ, ସିଧା ଧାଡ଼ି କରିକି ଲେଖିବ, ବରଂ ଅଳ୍ପ ଲେଖ କିନ୍ତୁ ଭଲ କରି ଲେଖିବ ଏବଂ ସୋପାନ ଦେଇକି ଯାଇଥିବ, ସେ ଆଗେ ଦେଖିଦେବେ ଯେ ସୋପାନ କେମିତି ଠିକ୍ ଅଛି। ବାସ୍, ତାହେଲେ ଆମେ ଏଠି ବର୍ଣ୍ଣନା କରିବା ନା କ'ଣ କରିବା ଶୁଣ। ତାହେଲେ ଉତ୍କଳ ଜନନୀ ହେଉଛନ୍ତି ଚିର ବନ୍ଦନୀୟା ତଥା କବି ଉତ୍କଳ ଜନନୀକୁ ନିଜ ମା ଠାରୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ସେ ମା ଉତ୍କଳ ଜନନୀଙ୍କ ବନ୍ଦନା କରିବାକୁ ଯାଇ କହିଛନ୍ତି, ମହୋଦଧି ବା ସାଗର ଆମ ଜନ୍ମଭୂମି ଉତ୍କଳର ଶରୀରକୁ ସଦାସର୍ବଦା ଧୌତ କରୁଛନ୍ତି। ଉତ୍କଳ ମାର ପାଦକୁ ତାର ନୀଳ ଲହରୀ ଦ୍ୱାରା ଧୋଇ ଦେଉଛି। ତେଣୁ ମା ଉତ୍କଳ ଜନନୀ ନିତ୍ୟ ପବିତ୍ର ବୋଲି କବି କହୁଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ସମୁଦ୍ର ଓ ନଦୀମାନଙ୍କର ତଟ ଦେଶରେ ତାଳ ତମାଲ ପରି ଅନେକ ନଭଶ୍ଚୁମ୍ବୀ ଶ୍ୟାମଳ ସବୁଜ ବୃକ୍ଷରାଜି ବିଦ୍ୟମାନ ହୋଇ ଉତ୍କଳ ମାତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରିଛନ୍ତି। ସେହି ବୃକ୍ଷ ଗୁଡ଼ିକର ସୁନ୍ଦର ସବୁଜିମା ପାଇଁ ଉତ୍କଳ ଜନନୀର ଶାରୀରିକ ଶ୍ରୀ ମଧ୍ୟ ବୃଦ୍ଧି ପାଇଛି। ଏଠାରେ କବି ଉତ୍କଳର ଭୌଗୋଳିକ ସୌନ୍ଦର୍ଯ୍ୟକୁ କବିତାର ରୂପ ଦେଇଛନ୍ତି ଏବଂ କବିଙ୍କର ମନର ଭାବରେ, ମନର ଧାରଣାରେ ଆମ ଉତ୍କଳ ଜନନୀ କେତେ ସୁନ୍ଦର, ତାର ପ୍ରାକୃତିକ ସୌନ୍ଦର୍ଯ୍ୟାବଳୀ କେତେ ମନୋମୁଗ୍ଧକର ତାହା ମଧ୍ୟ ସେ ଏଇଥିରେ ଦର୍ଶାଇଛନ୍ତି। ଇଏ ତ ହେଲା ଆମର ବର୍ଣ୍ଣନା। ଆପରେ ଶେଷ ସୋପାନ। ଶେଷ ସୋପାନ କ'ଣ? ହଁ ପିଲାମାନେ, ଏତିକି ବର୍ଣ୍ଣନା କଲେ ଆମକୁ 2.5 ମାର୍କ ମିଳିବ, 2.5 ମାର୍କ ମିଳିବ। ଏହାପରେ ଆମେ କ'ଣ କରିବା ନା ଶେଷ ସୋପାନ ବା ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ରହିବ ନା ମନ୍ତବ୍ୟ, ଅର୍ଥାତ୍ ନିଜସ୍ୱ ମତାମତ, ଆମର ମତାମତ, ଆମେ ଏଇ କବିତାଟିରୁ ବା ଉଦ୍ଧୃତାଂଶରୁ ବା ଏଇ ପଦ୍ୟାଂଶଟିରୁ କ'ଣ ଶିଖିଲେ ଏବଂ କବି କ'ଣ ସୂଚେଇଲେ। ହେଲା, ସେଥିପାଇଁ ଆମକୁ ଗୋଟିଏ ଧାଡ଼ିରେ ଗୋଟିଏ ମାନେ ଗୋଟିଏ ଧାଡ଼ିରେ ମନ୍ତବ୍ୟଟିଏ ଦେବାକୁ ପଡ଼ିବ। ଏତିକି ମନ୍ତବ୍ୟ ଯଦି ଆମେ ନ ଦେଉଛନ୍ତି ବା ଆମର ନିଜସ୍ୱ ମତାମତ ଯଦି କିଛି ଟିକେ ନ ରଖୁଛନ୍ତି, ତାହେଲେ ଆମକୁ ଅଧା ମାର୍କ ମିଳିବ ନାହିଁ, 0.5 ଆମକୁ ମିଳିବନି, 0.5 ମାର୍କ ଆମକୁ ମିଳିବନି, ଦେବେନି। ତୁମେ ଯେତେ ଭଲ କରି ଲେଖିଥାଅ, ଯେତେ ସୁନ୍ଦର ଭାବରେ ସାବଲୀଳ ଭାବରେ ଲେଖିଥାଅ, ଯେତେ ପରିଷ୍କାର ଭାବରେ ଲେଖିଥାଅ, ଶେଷରେ ଯଦି ନିଜସ୍ୱ ମନ୍ତବ୍ୟ ନ ରଖୁଛ, ସରଳାର୍ଥର ନିୟମ ଅନୁସାରେ ତୁମକୁ ଅଧା ମାର୍କ ମିଳିବ ନାହିଁ। ତେଣୁ ସରଳାର୍ଥଟି ଲେଖିବା ପୂର୍ବରୁ ଏଇସବୁ ଜିନିଷକୁ ଯଦି ତୁମେ ବିଶଦ ଭାବରେ ଧ୍ୟାନ ଦେଉଛ, ତାହେଲେ 5 ନମ୍ବରରୁ ତୁମକୁ ଗୋଟେ ମାର୍କ ବି କେହି କାଟିପାରିବେ ନାହିଁ। ବୁଝିପାରିଲ? ବାସ୍ତବରେ ହଁ, ଆମେ ମନ୍ତବ୍ୟଟି କ'ଣ ରଖିବା ନା, ମୁଁ ତ ମୋର ଏମିତି ରଖିଛି, ତୁମେ ଆଉ ବି ଟିକେ ବଦଳେଇକି ରଖିପାର କି ଏଇଆକୁ ରଖିପାର। ବାସ୍ତବରେ କବିଙ୍କର ଏଇ ସୁନ୍ଦର ଆଲେଖ୍ୟଟି, ବାସ୍ତବରେ କବିଙ୍କର ଏଇ ସୁନ୍ଦର ଆଲେଖ୍ୟଟି ମା ଉତ୍କଳ ଜନନୀଙ୍କର ତାଙ୍କ ପ୍ରତି ଥିବା ଭକ୍ତି ଓ ଭାବର ପରିଚୟ ଦେଉଛି। ଆହୁରି ମଧ୍ୟ ଲେଖିବ ଯେ ଜାତୀୟ ଚେତା କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାର ସିଦ୍ଧ ହସ୍ତକୁ ମଧ୍ୟ ଏଠି ଦର୍ଶାଉଛି। ଏମିତି ଗୋଟିଏ ମନ୍ତବ୍ୟ ରଖିବ ବାସ୍। ପିଲାମାନେ, ଆଜି ତ ସରିଗଲା ଆମେ କିପରି ସରଳାର୍ଥ ଲେଖିବା, କେଉଁ ଶୈଳୀରେ, କେଉଁ କୌଶଳରେ, କେଉଁ ସୋପାନରେ ଆମେ ଲେଖିବା, ତାହା ଆମର ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା, ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର ସମସ୍ତ ସରଳାର୍ଥ ଗୁଡ଼ିକର ଆଲୋଚନା କରିବା। ଏବେ ରହୁଛି, ପୁଣି ଆର ଭିଡ଼ିଓରେ ଦେଖ, ଆର ଭିଡ଼ିଓ ପାଇଁ ପ୍ରସ୍ତୁତ ହେଉଛି। ତୁମେ ଏଇ ଭିଡ଼ିଓଟିକୁ ପଢ଼ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଏହାଦ୍ୱାରା ନେକ୍ସଟ ଭିଡ଼ିଓଟି ତୁମ ପାଖକୁ ପଳାଇବ। ହେଲା, ରହୁଛି, ଜୟ ଶ୍ରୀକୃଷ୍ଣ।